ସ୍କୁଲ ଯାଇଥାନ୍ତୁ ପାଠ ପଢ଼ିତେ ଆଗରୁ ସାର୍ ମାନେ କଲମ ଧରିକି ପାଠ ପଢ଼ଉଥିଲେ। ଏବେ ତ ଶିକ୍ଷକ ମାନେ ତ ସବୁ ଭୁଜାଲି ଧଇଲେଣି, କିଏ ପାଠ ପଢ଼ିତେ ଯିବ। ଆଉ ଗାର୍ଡ଼ିଆନ ମାନେ କେହି ବାପା ମା ମାନେ ଆଉ ଛୁଆଙ୍କୁ ସ୍କୁଲ ପାଠ ପଢ଼ିତେ ଛାଡ଼ିବେନି। ସାର୍ ମାନେ ଶିକ୍ଷକ ମାନେ ଶିକ୍ଷୟିତ୍ରୀଙ୍କୁ କ'ଣ କରୁଛନ୍ତି ନା ପ୍ରେମ ନିବେଦନ କରୁଛନ୍ତି। ଯଦି ତାଙ୍କ ପ୍ରେମ ସଫଳ ନ ହେଉଛି ଭୁଜାଲି ଧରିକି ଆଜ୍ଞା ସେମାନଙ୍କୁ ହାଣୁଛନ୍ତି। ଆମ ଏଇ ନିକଟରେ ଆମ ଓପଦା ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ। ସେଥିରେ ସେ ସଫଳ ନ ହେବାରୁ ଶିକ୍ଷୟିତ୍ରୀଙ୍କୁ କ'ଣ କରିଛନ୍ତି ଭୁଜାଲିରେ ତାଙ୍କୁ ଆକ୍ରମଣ କରିଛନ୍ତି। ପୁଣି ତାଙ୍କ ବାପା, ତାଙ୍କ ଜେଜେମା, ତାଙ୍କ ଜେଜେବାପା, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ପରିବାରର 5 ଜଣଙ୍କୁ ସେ ହାଣିଛନ୍ତି। ଆଉ କେଉଁଠିକି ଆମେ ଛୁଆଙ୍କୁ ନିରାପଦ ଭାବରେ ପାଠ ପଢ଼ାଇତେ ଛାଡ଼ିବା। ଛୁଆ ଆଜ୍ଞା ଆଉ କଲମ ଧରିବେନି, ଏବେ ଭୁଜାଲି ଧରିବେ।